ସୁପ୍ରଭାତ ପିଲାମାନେ। ତୁମେମାନେ ସବୁ କେମିତି ଅଛ? ଭଲ ଅଛ? ପୂର୍ବ ପାଠରେ ଆମେ ଶିଖିଲେ ସଂଖ୍ୟା ଓ ଶବ୍ଦ। ଆଜି ଆମେ ପଢ଼ିବା ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ ବା ମିଶାଣ। ଗୋଟିଏ ମାଙ୍କଡ଼ ବସିଥିଲା। ଆଉ ଗୋଟିଏ ମାଙ୍କଡ଼ ଆସି ବସିଲା। ତେବେ ଦୁଇଟି ମାଙ୍କଡ଼ ହେଲେ। ତମ ବାପା ଗୋଟିଏ ମାଛ ଆଣିଥିଲେ। ତମେ ଆଉ ଗୋଟିଏ ମାଛ ଆଣିଲ। ତେବେ ଦୁଇଟି ମାଛ ହେଲା। ଆମେ ଶିଖିଲେ ଏକ ମିଶାଣ ଏକ ଶେଷ ମାନ 2। ସେହିପରି 2 ମିଶାଣ 1 ଶେଷ ମାନ 3। 3 ମିଶାଣ 1 ଶେଷ ମାନ 4। 4 ମିଶାଣ 1 ଶେଷ ମାନ 5। 5 ମିଶାଣ 1 ଶେଷ ମାନ 6। 6 ମିଶାଣ 1 ଶେଷ ମାନ 7। 7 ମିଶାଣ 1 ଶେଷ ମାନ 8। 8 ମିଶାଣ 1 ଶେଷ ମାନ 9।